ସକାଳୁ ସକାଳୁ ଆମେ ବସି ଯାଇଥିଲୁ ଟିକେ ମୁଣ୍ଡରେ ଉକୁଣି ଦେଖିବା ପାଇଁ, କାରଣ ମୋ ମୁଣ୍ଡଟା ଟିକେ ବହୁତ ଜୋରେ କୁଣ୍ଡଉଥିଲା। ତେଣୁ ମୁଁ ଲୁସିକୁ କହିବାରୁ ସେ ମୋ ମୁଣ୍ଡଟା ଟିକେ ଦେଖିଲେ ଏବଂ ମୁଣ୍ଡଟା ଦେଖିଲା ପରେ ଟିକେ ହାଲକା ଲାଗିଲା। ତ ମୁଁ ଚାଲିଲି ମୋ ମାଆଙ୍କୁ ଟିକେ ଗୋବର ଉଠେଇବାରେ ହେଲ୍ପ କରିବା ପାଇଁ, ଯେହେତୁ ସେ ମୋତେ ଡକି ପଠେଇଥିଲା। ଆଉ ମାଆଙ୍କର ଆଦେଶ ମାନେ ଶିର ଧାର୍ଯ୍ୟ, ଆଉ ତା ଆଦେଶ ତ ମୋତେ ମାନିବା ପାଇଁ ପଡ଼ିବ, ନ ମାନିକି ଚାରା ବି ନାହିଁ। ମୁଁ ଗଲାବେଳକୁ ମୋ ମା ତା କାମରେ ଅଲରେଡ଼ି ଲାଗି ସାରିଥିଲା। ସେ ତା କାମ ଆରମ୍ଭ କରିଦେଇଥିଲା ଏବଂ ସେ ଛୋଟ ଧାମାରେ ସବୁ ଗୋବର ଗୁଡ଼ିକୁ ପୁରେଇ ଦେଉଥିଲା। ତାପରେ ମୋତେ ସେ କହୁଥିଲା ଉଠେଇ ଦେବା ପାଇଁ, ତ ମୁଁ ତାକୁ ଟିକେ ସେତିକି ହେଲ୍ପ କରିଦେଉଥିଲି। ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖିପାରୁଥିବେ, ମୋ ଭାଉଜ ଆମର ଗୋବର ସବୁ ନେଇକି ଯାଉଛନ୍ତି। ସେଠି ତାଡ଼ିକି ଶୁକେଇବେ। ଶୁକେଇଲା ପରେ ଏଗୁଡ଼ା ସବୁ ଜାଳ ହବ, ମାନେ ଘଷି ହବ, ଘରେ ରୋଷେଇ କରିବ ଆଉ। ନା କ'ଣ ଭାଉଜ? କି କଷ୍ଟ ନା? କଷ୍ଟ ତ କରତେ ହବ ନା। ଦାଦାକୁ କହୁନ ଗୋବର ବିକି ଦେଇକି କାଠ ଜାଳ ଆଣିବା ପାଇଁ, ଏତେ କଷ୍ଟ ଆଉ ହବନି। କହିଲେ ଯେ ଗ୍ୟାସ୍ ବି ଥାଉ ଆଉ ଏପଟର ଗାଈ ବି ରଖିଛନ୍ତି, ଗୋରୁ ସେବା ବି କର, ସବୁ ହିଁ କର। ଯାହା ହଉ, ଭଲ କଥା। ତାପରେ ଆମେ ଦୁଇ ଜଣ କଥା କହୁ କହୁ ମୁଁ ଟିକେ ଭାଉଜଙ୍କୁ ଗୋବର ଉଠେଇବାରେ ହେଲ୍ପ କରିଦେଲି। ମୁଁ ତ ଖାଲି ଗୋବର ଉଠେଇବାରେ ଲାଗିଛି ଆଉ ସେତିକି ହେଲ୍ପ କରୁଛି। ଆଉ ଭିଡ଼ିଓଟିକୁ ଏଇଠି ରଖିଲି, ରହିଲି, ଜୟ ଜଗନ୍ନାଥ।